ଏହି ପିଠାକୁ ଥରେ ବନେଇ ଖାଆନ୍ତୁ, ଦେଖିବେ ଥରେ ନୁହେଁ ବାରମ୍ବାର ବନେଇକି ଖାଇବେ। ଖାସ୍ କରି ଅଲଗା ଦିନ ଅପେକ୍ଷା ଶୀତ ଦିନରେ ଏହି ପିଠାର ମଜା ହିଁ କିଛି ଅଲଗା ଥାଏ। ଦେଖିପାରୁଥିବେ ଏହି ପିଠାଟି କେତେ ସଫ୍ଟ ହେଇଛି। ଛୁଆମାନେ ବହୁତ ପସନ୍ଦ କରନ୍ତି। ବିଶ୍ୱାସ କରନ୍ତୁ, ଏହି ପିଠା ଥରେ ବନେଇକି ଛୁଆମାନଙ୍କୁ ଦିଅନ୍ତୁ କିମ୍ବା ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ହିଁ ତାରିଫ କରିବେ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରି ନେବା। ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କଡ଼େଇଟି ଏଠି ଗୋଟେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା ସେଥିରେ ସୁଜି ଦେବା ଗୋଟିଏ ଗିନା। ମୁଁ ଏଠି ମାପ କରିକି ନେଇଛି, ଗୋଟିଏ ଗିନା ନେଇଛି ମାପ। ତ ସୁଜି ଯଦି ମୁଁ ଏଠି ଗୋଟିଏ ଗିନା ଦେଉଛି ତାହେଲେ ଏଠି କ୍ଷୀର ଆପଣ 2 କପ୍ ପାଖାପାଖି ଦେବେ। ତ ସେମ୍ ମେଜରିଂ କରିକି ଦେବେ। ତ କଡ଼େଇଟିକୁ ହାଲକା ଗରମ ହେଇଗଲା ପରେ ହିଁ ସୁଜି ଦେବେ। ତ ଏବେ ଆମେ କ'ଣ କରିବା ନା ସବୁତକ ଲୋ ଫ୍ଲେମ୍ରେ ହିଁ ଆମେ ତାକୁ କୁକ୍ କରିବା। ବିଲକୁଲ ହାଇ ଫ୍ଲେମ୍ରେ କରିବେନି, ନହେଲେ ଆପଣଙ୍କର ସୁଜିଟି ଜଲ୍ଦି କୁକ୍ ହେଇଯିବ ଆଉ এই ପିଠା ବିଲକୁଲ ସଫ୍ଟ ହେବନି। ତ ସେଥିପାଇଁ ଆପଣ କ'ଣ କରିବେ ନା ପୁରା ଲୋ ଫ୍ଲେମ୍ରେ ମୁଁ ଯେମିତି ଦେଖାଉଛି ସେମିତି ହିଁ ବନେଇବେ, ତାହେଲେ এই ପିଠାଟି ଆପଣଙ୍କର ପରଫେକ୍ଟ ହେବ। ସୁଜି ବିଲକୁଲ ଦାନା ଦାନା ରହିବନି। ତ ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଆମେ ଦେବା। ଗୋଟିଏ ଚାମଚ ଦେଲା ପରେ ଲୋ ଫ୍ଲେମ୍ରେ ମୁଁ ଏହାକୁ କୁକ୍ କରି ନେବି। କିଛି ସମୟ, ବେଶୀ ସମୟ ଲାଗିବନି এই ପିଠାଟି ବନେଇବା ପାଇଁ। ତ ଦେଖିପାରୁଥିବେ ସୁଜି ଆମର ଏବେ ଯନ୍ତଣୀଟି ପରଫେକ୍ଟ ଭାବରେ ହେଇଯାଇଛି। ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି କିମ୍ବା ବେଶୀ ଗରମ ରହିଲେ ବି ଆପଣ ଚକଟିବେନି ଏହାକୁ। ଗୋଟିଏ ଚାମଚ ଏଠି ଦେଶୀ ଘିଅ ଦେଉଛି। ଦେଶୀ ଘିଅଟି ଦେଲେ ଏହି ପିଠାର ବାସ୍ନା ବହୁତ ଭଲ ଆସିବ। ତ ଚେଷ୍ଟା କରିବେ ଦେଶୀ ଘିଅଟି ଦେବା ପାଇଁ। ଆଉ ଦେଖିପାରୁଥିବେ ଏମିତି ହିଁ ଏହା ଯନ୍ତଣୀଟିକୁ ଚକଟିବେ, ତାହେଲେ ଏ ଯେଉଁ ସୁଜିର ଯେଉଁ ଦାନାଟି ରହିଯାଇଥାଏ ସେ ଦାନା ଦାନା ବିଲକୁଲ ଲାଗିବନି। ତ ହାତରେ ମୁଁ ଦେଖାଉଛି ଅଳ୍ପ, ଦେଖିପାରୁଥିବେ ଏମିତି ହିଁ ସୁଜିଟିକୁ ଭଲସେ ଚକଟିବେ। ଏବେ ଗୋଟିଏ ଚାମଚ ମୁଁ ଏଠି ମଇଦା ଦେଇ ଦେଉଛି, ଡଷ୍ଟ କରିକି ରଖିଦେଉଛି ପ୍ଲେଟ୍ରେ। ତ ଆପଣ ଚାହିଁଲେ ଏଠି ଅଟା ମଧ୍ୟ ଦେଇପାରିବେ। ତ ଭଲସେ ଟିକେ ଆମେ କ'ଣ କରିବା ନା ଏଠି ପ୍ଲେଟ୍ରେ ଏକୁ ସ୍ପ୍ରେଡ଼୍ କରି ନେଲା ପରେ ଆମେ ପିଠା ଗୁଡ଼ିକୁ ବନେଇବା। ତ ଦେଖିପାରୁଥିବେ ହାତରେ ଏମିତି ଛୋଟ ଛୋଟ ନେବେ ଗୋଳା, ହାତରେ ଏମିତି ଟିକେ ଲମ୍ବାର ସେପ୍ ଦେବେ ଆଉ ଏମିତି ହିଁ ବନେଇବେ। ମୁଁ ଯେମିତି ଦେଖାଉଛି ସେଇ ହିସାବରେ ବନେଇବେ। ଛୋଟ ଛୋଟ ପତଲା ପତଲା ହିଁ ଆପଣ এই ପିଠାକୁ ଗଢ଼ିବେ। ଯଦି ମୋଟା ବନେଇଦେବେ ତାହେଲେ ଆପଣଙ୍କର ପିଠାଟି ଭିତରୁ ଶିରା ଅବଜର୍ଭ କରିବନି। ତ ସେଥିପାଇଁ ଆପଣ এই ହିସାବରେ ହିଁ ବନେଇବେ। ତ ଦେଖିପାରୁଥିବେ ଛୋଟ ଛୋଟ ହିଁ ମୁଁ ଏମିତି ବନେଇଛି, ଯେମିତି ଦେଖାଉଛି ସେମିତି ହିଁ ବନେଇବେ, ତାହେଲେ ପିଠାଟି ଆପଣଙ୍କର ପରଫେକ୍ଟ ହେବ। ତ ସବୁତକ ପିଠା ମୁଁ ଏମିତି ବନେଇ ନେଇଛି, ବହୁତ କମ୍ ସମୟରେ ବନେଇଛି, ବହୁତ ସାରା। ତ ଏବେ ଆମେ କ'ଣ କରିବା ନା ଗୋଟେ ପ୍ୟାନ୍ ଗରମ ହେଇଗଲା ପରେ ହାଇ ଫ୍ଲେମ୍ରେ ତେଲଟିକୁ ଗରମ କରିନେବେ। ଆଉ ହାଇ ଫ୍ଲେମ୍ରେ ହିଁ ମନେ ରଖିବେ ପିଠା ଗୁଡ଼ିକୁ ଫ୍ରାଏ କରିବେ, କାହିଁକିନା ଆମର ସୁଜି ପ୍ରଥମରୁ କୁକ୍ ହେଇଯାଇଛି। ତ ସେଥିପାଇଁ ତେଲରେ ଆପଣଙ୍କୁ ଅଧିକା ଟାଇମ୍ ଲାଗିବନି ଫ୍ରାଏ କରିବା ପାଇଁ ପିଠା ଗୁଡ଼ିକ। ତ ଅଳ୍ପ ଟିକେ ଆମେ ଏହାକୁ ଫ୍ରାଏ କରିଦେବା। ତ ସବୁତକ ଫ୍ରାଏ କରିକି ଆମେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ିଦେବା। ଆପଣ ଚାହିଁଲେ ପିଠା ଗୁଡ଼ିକୁ ଏମିତି ହିଁ ମଧ୍ୟ ଖାଇପାରିବେ, କିନ୍ତୁ ଏହାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ କ'ଣ କରିବା ନା ଗୋଟେ ପ୍ୟାନ୍ ନେଇଯିବା। ସେ ପ୍ୟାନ୍ରେ ମୁଁ ଏଠି ଗିନା ମାପ କରିକି ନେଇଛି, ଗୋଟିଏ ଗିନା ଚିନି ଆଉ ସେମ୍ ଗିନା ମାପରେ ଗୋଟିଏ ଗିନା ହିଁ ଦେବେ ଆପଣ ପାଣି। ତ ପାଣିଟି ଦେଇ ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ଅଳେଇଚ ଅଳ୍ପ ଟିକେ ମୁଁ ଛେଚିକି ଦେଉଛି, ଭଲ ବାସ୍ନା ଆସିବ। ତ ଏବେ ଆମେ ଏହାକୁ କୁକ୍ କରି ନେବା। ତ ଚିନି ଶିରାଟି ଆମର ପ୍ରସ୍ତୁତ ହେଇଗଲା। କିଛି ସମୟ ପରେ ଏଥିରେ ଆମେ ପିଠା ଆଡ଼୍ କରିଦେବା। ତ ପିଠାଟିକୁ ଆମେ କ'ଣ କରିବା ନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କେବଳ 2 ମିନିଟ୍ ହିଁ ଆମେ ଏହାକୁ କୁକ୍ କରିବା। ଏମିତି ଢାଙ୍କି ଦେବେ, ତାପରେ 2 ମିନିଟ୍ ହିଁ କୁକ୍ କରିବେ। ତ ଏବେ ଦେଖିପାରୁଥିବେ ପିଠା ଗୁଡ଼ିକୁ ଶିରା ବଢ଼ିଆ ସେ ସୋକ୍ କରି ନେଇଛି। ତ ଏବେ ଆମେ କ'ଣ କରିବା ନା ଶିରାରୁ ସବୁ ପିଠା ଗୁଡ଼ିକୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଆପଣ ଡ୍ରାଏ ଫ୍ରୁଟ୍ସ ଦେଇକି ଏହାକୁ ସର୍ଭ କରିପାରିବେ, ନାହିଁ ତ ଏମିତି ହିଁ ଆପଣ ଖାଇପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୁଆମାନେ ଖାସ୍ କରିକି ଏହି ପିଠାକୁ ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ଆପଣ ଥରେ ବନେଇକି ଏହି ପିଠାକୁ ଖାଆନ୍ତୁ। ଦେଖିପାରୁଥିବେ କେତେ ସଫ୍ଟ ମଧ୍ୟ ହେଇଛି। ତ ଗରମା ଗରମ ଏହି ପିଠାକୁ ଆପଣ ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।